ଥୁଆମୂଳ ରାମପୁର ବ୍ଲକ ବନପାହାଡ଼ ଘେରା ଥିବା ତଳ ଆମପଦର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତଳ ଆମପଦର ଗ୍ରାମର ବଜାର ପଡ଼ିଆଠାରେ ବାଲିଆପଟ୍ଟା ଆରମ୍ଭ ହୋଇଯାଇଛି। ଏହା ଅନୁସୂଚିତ ଜନଜାତିମାନଙ୍କ ମହାନ ଗଣପର୍ବ ଟୋକି ପର୍ବର ତୃତୀୟ ଦିନକୁ ବାଲିଆପଟ୍ଟା ବୋଲି କୁହାଯାଏ। ଏହି ଉତ୍ସବରେ ମନୋରଞ୍ଜନ ପାଇଁ ବାଲିଆପଟ୍ଟା ପୂଜା କମିଟି ରେକର୍ଡ ଡ୍ୟାନ୍ସ ପ୍ରତିଯୋଗିତା ଆୟୋଜନ କରିଥିଲେ। ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ତଳ ଆମପଦର ପଞ୍ଚାୟତ ସରପଞ୍ଚ ପ୍ରକାଶ ଚନ୍ଦ୍ର ମାଝୀ, ଗ୍ରାମ ରୋଜଗାର ସେବିକା ମାଧବୀ ନାୟକ, ଯୋଗାଣ ସହାୟକ ବୀରେନ୍ଦ୍ର ବାଗ, ପୂଜା କମିଟି ଲାଇ ମାଝୀ, ଭକ୍ତ ଜାଲ, ସନ୍ତୋଷ ଜାଲ ଉପସ୍ଥିତ ଥିଲେ। ନୃତ୍ୟ ପ୍ରତିଯୋଗୀମାନେ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇ ବିଜେତାକୁ ପ୍ରଥମ ପୁରସ୍କାର 5000, ଦ୍ୱିତୀୟ ପୁରସ୍କାର 3000, ତୃତୀୟ ପୁରସ୍କାର 2000 ଓ ଚତୁର୍ଥ ପୁରସ୍କାର 1000 ଭାବେ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପରମ୍ପରାକୁ ବଜାୟ ରଖିବା ଏବଂ ଭାଇଚାରା ସୃଷ୍ଟି କରିବା ପାଇଁ ବର୍ଷକୁ ଥରେ ଏହି ପର୍ବରେ ଏକାଠି ହୋଇ ଖୁସି ମନାଇଥାନ୍ତି। ଶହ ଶହ ବର୍ଷ ଧରି ଚାଲିଥିବା ବେଳେ ଚଳିତ ବର୍ଷ ବି ବିଧିବିଧାନ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କରିଥିଲେ। ଏହାକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରରୁ ହଜାର ହଜାର ଦର୍ଶକ ବାଲିଆପଟ୍ଟାକୁ ଦେଖିବା ପାଇଁ ଆସିଥିଲେ। ମହା ଆଡ଼ମ୍ବର ହୋଇଥିଲା ବେଳେ ରାତିରେ ଏକ ମନୋରଞ୍ଜନ ପାଇଁ ସାଂସ୍କୃତିକ ନାଟ୍ୟ ଆୟୋଜନ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗାଁ ଦୁଲୁକି ଉଠିଥିଲା ଏବଂ ଅଞ୍ଚଳରେ ଖୁସିର ଲହରୀ ଛୁଟିଯାଇଛି। ଏହାକୁ ନେଇ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ତ୍ରିଲୋଚନ ନାୟକ ସଭାକୁ ପରିଚାଳନା କରିଥିବା ସହ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ସାଙ୍ଗ କରିଥିଲେ। କଳାହାଣ୍ଡିରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଖଟିଖିଆ ସମାଚାର।